ବିଶ୍ୱାସ ଶ୍ରଦ୍ଧା ସଚ୍ଚୋଟତା ଏସବୁ ଅମୃତ ସଦୃଶ ବିନ୍ଦୁଏ ସନ୍ଦେହ ଏହି ଅମୃତକୁ ବିଷରେ ପରିଣତ କରିପାରେ ଯାହା ଅତ୍ୟନ୍ତ ମାରାତ୍ମକ ମନୋଜ ଦାସଙ୍କର ଆଜିର ଗଳ୍ପ ଏହି ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରେ ଗଳ୍ପର ନାମ ମନ୍ତ୍ରୀଙ୍କ ଶେଷ ହସ ବୃଦ୍ଧ ସୁଲତାନଙ୍କ ମୃତ୍ୟୁଅନ୍ତେ ତାଙ୍କ ତରୁଣ ପୁତ୍ର ଗାଦିରେ ବସିଲେ ପୁଅ ପାଇଁ ବୃଦ୍ଧ ସୁଲତାନ ଛାଡ଼ିଯାଇଥିଲେ ଅନେକ କିଛି ଶାନ୍ତିପୂର୍ଣ୍ଣ ରାଜ୍ୟ ବିପୁଳ ବିତ୍ତ ବିଶାଳ ପ୍ରାସାଦ ଏବଂ ସର୍ବୋପରି ଜଣେ ବିଜ୍ଞ ଉଜିର୍ ବା ମନ୍ତ୍ରୀ ସେତେବେଳେ ରାଜ୍ୟରେ ବିଶେଷ କୌଣସି ସମସ୍ୟା ସଂଘର୍ଷ ନଥିଲା ନୂଆ ସୁଲତାନ ପାତ୍ରମିତ୍ରଙ୍କ ଗହଣରେ ମଉଜ ମଜଲିସ୍ରେ କାଳ କାଟୁଥିଲେ ମନ୍ତ୍ରୀ ପ୍ରାଚୀନ ପୋଥିପତ୍ର ପଢ଼ିବାରେ ଏବଂ ଆଖପାଖ ରାଜ୍ୟର ଜ୍ଞାନୀଗୁଣୀମାନଙ୍କୁ ନିମନ୍ତ୍ରଣ କରି ଆଣି ସେମାନଙ୍କ ସହ ଆଳାପରେ ସମୟର ସଦୁପଯୋଗ କରୁଥିଲେ ସେ ଯାହା ଶିଖୁଥିଲେ ତାହା ଗୋଟାଏ ମୋଟା ଖାତାରେ ଲେଖି ରଖୁଥିଲେ ନିଜ ଭିତରେ ମଧ୍ୟ ଯେଉଁ ଜ୍ଞାନର ବିକାଶ ହେଉଥିଲା ତାକୁ ସେ ସେଥିରେ ଲିପିବଦ୍ଧ କରୁଥିଲେ ଖାତାଟି ଥିଲା ତାଙ୍କର ସବୁଠାରୁ ପ୍ରିୟ ବସ୍ତୁ ଯୁଆଡ଼େ ଗଲେ ସେ ଗୋଟିକ ସାଥିରେ ନେଇଯାଉଥିଲେ ମନ୍ତ୍ରୀ ଯେ କେବଳ ନିଜେ ଅତ୍ୟନ୍ତ ସଚୋଟ ଥିଲେ ସେତିକି ନୁହେଁ ସେ ଚାହୁଁଥିଲେ ସୁଲତାନଙ୍କ ସବୁ କର୍ମଚାରୀ ସେମିତି ସଚୋଟ ହେବେ ସୁଲତାନଙ୍କ ପାତ୍ରମିତ୍ରଙ୍କ ଭିତରେ ଅନେକ ଲୋକ ଥିଲେ ଯେଉଁମାନେ ସୁଯୋଗ ପାଇବା ମାତ୍ରେ ରାଜକୋଷ ଲୁଣ୍ଠନ କରିବାକୁ କିମ୍ବା ପ୍ରଜାଙ୍କୁ ଶୋଷଣ କରିବାକୁ ବ୍ୟଗ୍ର ଥିଲେ କିନ୍ତୁ ମନ୍ତ୍ରୀଙ୍କ କଡ଼ା ନଜର ଯୋଗୁଁ ସେମାନେ ଅଧିକାଂଶ ବେଳେ ସେମାନଙ୍କ କୁପ୍ରୟାସରେ ବ୍ୟର୍ଥ ହେଉଥିଲେ ଫଳରେ ବୃଦ୍ଧ ମନ୍ତ୍ରୀଙ୍କ ପ୍ରତି ସେମାନଙ୍କ ଆକ୍ରୋଶ ବଢ଼ି ବଢ଼ି ଚାଲିଥାଏ शेसक्यु किमते मन्त्री सबुदिन पथरू हटाइदेवा निमते चक्रान्त कले दिन दुई तिनजन्त्रकारी एमि भावना कथाहेउँदै सते जप सुलतान समानको आलोचना शुनिपारोली मालुम नाहि जे कले आह्री श मर नै समस्ते एपरिक सुलतानपारि बञ्चिरहे ଏଥିରେ ଆଉ ସନ୍ଦେହ କ'ଣ ଦୁଃଖର କଥା ହେଲା ସେ ସୁଲତାନଙ୍କ ଦାନା ଖାଇ ଆରାମରେ ରହି ଏଭଳି ରହସ୍ୟର ସନ୍ଧାନ ପାଇଛି ଅଥଚ କେଡ଼େ ଦୁଃଖର କଥା ସେ ସୁଲତାନକୁ ସେ ରହସ୍ୟଟି ଜଣାଇ ଦେଇନାହିଁ ଆମ ପ୍ରିୟ ସୁଲତାନକୁ ଦୀର୍ଘଜୀବୀ କରିବା ପାଇଁ ମୁଁ ତମ ନିଜ ଆୟୁଷ ଦେଇଦିଅନ୍ତି କିଏ ନ ଦିଅନ୍ତା ଯେ ମୁଁ ବି ଦେଇଦିଅନ୍ତି କହିଲା ତା'ର ମିତ କିଏ କେଉଁ ରହସ୍ୟର ସନ୍ଧାନ ପାଇଛି କୌତୁହଳୀ ହୋଇ ପ୍ରଶ୍ନ କଲେ ସୁଲତାନ

ବ୍ୟାଜ୍ୟାପ୍ତ କରିନେବା ଅନ୍ୟାୟ ହେବ ନାହିଁ ସୁଲତାନ ଉତ୍ୟକ୍ତ ହେଲେ ସତରେ ତ ଖାତାରେ କିଛି ଅତ୍ୟନ୍ତ ଗୋପନୀୟ ସୂତ୍ର ନଥିଲେ ମନ୍ତ୍ରୀ ତାକୁ ସର୍ବଦା କାହିଁକି ପାଖରେ ରଖିଥାନ୍ତା କିନ୍ତୁ ସିଧାସଳଖ ଖାତାଟି ବ୍ୟାଜ୍ୟାପ୍ତ ନ କରି ସୁଲତାନ ଏକ କୌଶଳ ଅବଲମ୍ବନ କଲେ ସେ ମନ୍ତ୍ରୀକୁ ଡାକି କହିଲେ ମନ୍ତ୍ରୀ ବର ତମ ସହ ବାପା ପଶା ଖେଳୁଥିବାର ଆମ୍ଭେ ଦେଖିଛୁ କିନ୍ତୁ ଆମ୍ଭେ କେବେ ଖେଳିନାହୁଁ ଚାଲ ଖେଳିବା ହଜୁରଙ୍କ ଆଜ୍ଞା ମନ୍ତ୍ରୀ ନମ୍ର ଭାବରେ କହିଲେ କିନ୍ତୁ ଖାଲି ଖାଲି ଖେଳରେ ମଜା କ'ଣ ବାଜି ରଖିବା ମୁଁ ହାରିଗଲେ ତୁମେ ମୋତେ ଯାହା ମାଗିବ ଆମ୍ଭେ ଦେଇଦେବୁ ତମେ ହାରିଗଲେ ମୁଁ ଯାହା ମାଗିବି ତୁମକୁ ତାହା ଦେଇଦେବାକୁ ହେବ ରାଜି ହଜୁରକୁ ଆଜ୍ଞା ବସା ଖେଳ ଆରମ୍ଭ ହେଲା କୁଟକୌଶଳ କରି ସୁଲତାନ ମନ୍ତ୍ରୀଙ୍କୁ ହରାଇଦେଲେ ହଜୁର ଓସ୍ତାଦ ଖେଳାଳି ତାଙ୍କୁ କି ହରାଇବ କହି ପାତ୍ରମିତ୍ରମାନେ ଉଲ୍ଲାସ ଧ୍ୱନି କଲେ ମନ୍ତ୍ରୀ ବର ବର୍ତ୍ତମାନ ଆମ ସର୍ତ୍ତ ଅନୁସାରେ ଆମ୍ଭେ କିଛି ମାଗିବୁ ଅବଶ୍ୟ ଆମ୍ଭେ ତୁମର କୋଠା ବା ଧନ ଦୌଲତ ଭଳି ମୂଲ୍ୟବାନ କିଛି ମାଗିବୁ ନାହିଁ ମାଗିବୁ ଗୋଟାଏ ମାମୁଲି ଚିଜ ତୁମ ଖାତା ଖଣ୍ଡିକ କହିଲେ ସୁଲତାନ ଚମକି ପଡ଼ିଲେ ମନ୍ତ୍ରୀ କିଛି ସମୟ ସେ କଥା କହିପାରିଲେ ନାହିଁ ତାପରେ ଆକୁଳ କଣ୍ଠରେ କହିଲେ ହଜୁର ଆପଣ ମୋ କୋଠା ମୋ ବାଗ ବଗିଚା ମୋ ଘରେ ଥିବା ଯାବତୀୟ ସମ୍ପଦ ସବୁ ନେଇଯାଆନ୍ତୁ କିନ୍ତୁ ମୋ ଖାତା ଖଣ୍ଡିକ ମୋ ପାଖରେ ରହିବାର ଅନୁମତି ଦିଅନ୍ତୁ ଯଦି ମୋର ସେବା ପରାମର୍ଶ ଲୋଡ଼ା ନାହିଁ ମୁଁ ବରଂ ଆପଣଙ୍କ ରାଜ୍ୟ ଛାଡ଼ି ଚାଲିଯାଉଛି କେବଳ ଖାତାଟି ଛଡ଼ା ସାଥିରେ କିଛି ନେବି ନାହିଁ ଖାତାଟି ହରାଇଲେ ମୋ ଜୀବନ ରହିବ ନାହିଁ ମନ୍ତ୍ରୀଙ୍କ କଥା ଶୁଣି ସୁଲତାନଙ୍କର ଧାରଣା ଆହୁରି ଦୃଢ଼ ହେଲା ଯେ ଦୀର୍ଘ ଜୀବନର ରହସ୍ୟ ସେ ଖାତାରେ ଲେଖା ରହିଛି ତାଙ୍କର ଜିଦ୍ ବଢ଼ିଗଲା ସେ ଆଦେଶ ଦେଲେ ବର୍ତ୍ତମାନ ଯାଇ ଖାତାଟି ନେଇ ଆସ ସଙ୍ଗେ ସଙ୍ଗେ ସେ ଆଠ ଦଶ ଜଣ ପ୍ରହରୀ ପଠାଇଲେ ମନ୍ତ୍ରୀ ଯେପରି ଖାତାଟି ଧରି ରାଜ୍ୟ ଛାଡ଼ି ପଳାଇ ଯାଇ ନ ପାରନ୍ତି ମନ୍ତ୍ରୀ ଶେଷ ଥର ପାଇଁ ବିକଳ ହୋଇ କହିଲେ ହଜୁର ସାରା ଜୀବନ ଆପଣଙ୍କ ପିତାଙ୍କ ବିଶ୍ୱସ୍ତ ମନ୍ତ୍ରୀ ଭାବରେ କାମ କରିଛି ତାଙ୍କ ଅନ୍ତେ ଆପଣଙ୍କ ଶୁଭେଚ୍ଛା କାମନା କରିବା ଏବଂ ଶାସନ ଦାୟିତ୍ୱରେ ଥିବା କର୍ମଚାରୀମାନେ ଯେପରି ଅନ୍ୟାୟ ଅନୀତି ନ କରିବେ ସେ ବିଷୟ ପ୍ରତି ଧ୍ୟାନ ଦେବା ହିଁ ହୋଇଛି ମୋର ଧର୍ମ ଏ ବୃଦ୍ଧ ବୟସରେ ଆପଣ କାହିଁକି ମୋ ପ୍ରତି ଅବିଚାର କରୁଛନ୍ତି ଆପଣଙ୍କ ଆଦେଶ ଫେରାଇ ନିଅନ୍ତୁ ନହେଲେ ଆପଣଙ୍କର ହିଁ ହାନି ହେବ ଆପଣଙ୍କୁ ଯେଉଁମାନେ ଏ ଦିଗରେ ପରାମର୍ଶ ଦେଇଛନ୍ତି ସେମାନେ ମଧ୍ୟ ବିପଦରେ ପଡ଼ିବେ ହଜୁର ଆପଣଙ୍କ ପିତା ମୋତେ କେଡ଼େ ଶ୍ରଦ୍ଧା କରୁଥିଲେ कृतज्ञ रहि आपे अकारण दण्ड दियन्तु नै मन्त्री तम मुड खरागलाहले त खोद सुलत धमक देवी कथा कुह जा जा खाता धरि चाहिँसे पत्रमित मन्त्री आडको अन सहरी मह बागले आज आमे बड दुःखित सुलता ठिक काम गरुँदै प्रहरी सर्दार চুপিচুপি কহা মন্ত্ৰী প্ৰধাৰণ কৰ্মচাৰী মানৰ বহুত শ্ৰদ্ধা আৰু সন্মান মন্ত্ৰী প্ৰহৰীমান নিজ ঘৰ দুয়ে অপেক্ষা কৰিব ভিতৰক গলে কিছু সময়পা ধৰি বাহি আছিলে ইতিমধ্যে ষড়যন্ত্ৰকাৰী মানে সুলতানু কহিলে হজুৰ খাত দীৰ্ঘ জীৱনৰ সূত্ৰ অঁ মন্ত্ৰী তাছা আছে সূত্ৰ মনে ৰখি নথিব বুলি কি কয় ଖାତାଟି ବ୍ୟାଜ୍ୟାପ୍ତ ହେବା ପରେ ସେ ନିଶ୍ଚୟ ଆପଣଙ୍କର ହାନି ହେଲା ଭଳି କିଛି କରିବ ସେ ତ ପ୍ରାୟ ସେମିତି ଭୟ ଦେଖାଉଥିଲା ବରଂ ତାକୁ ଆଉ ବଞ୍ଚିବାକୁ ନ ଦେବା ବିଜ୍ଞତାର କାମ ହେବ ମନ୍ତ୍ରୀ ଆସି ରାଜାଙ୍କୁ ତାଙ୍କ ଖାତାଟି ଅର୍ପଣ କରି କହିଲେ ହଜୁର ଏହାପରେ ମୋ ଜୀବନ ହାହୁ ତାସ ଭରା ଯେତେଦିନ ବଞ୍ଚିବି ଭୀଷଣ ମାନସିକ କଷ୍ଟ ସହି ବଞ୍ଚିବି ମନ୍ତ୍ରୀ ବର ଚିନ୍ତା କ'ଣ ଆମ୍ଭେ ତୁମକୁ ଏତେ କଷ୍ଟ ସହିବାରୁ କ'ଣ ଚାହିଦେଇ ପାରିବୁ ନାହିଁ ଏହା କହି ରାଜା ଘାତକକୁ ତଲବ କଲେ ଓ ମନ୍ତ୍ରୀଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେଲେ ହଜୁରଙ୍କ ଅମାପ ଦୟା ଗୋଟିଏ କାମ କରିବେ ମୋ କଟାମୁଣ୍ଡଟି ଆପଣଙ୍କ ସାମ୍ନାରେ ଥୋଇ ମୋ ଖାତା ଖଣ୍ଡିକ ପୃଷ୍ଠା ପରେ ପୃଷ୍ଠା ଓଲଟାଇ ଯିବେ ସଙ୍ଗେ ସଙ୍ଗେ ସବୁ ପଢ଼ିବା ତ ସମ୍ଭବ ହେବ ନାହିଁ ତେବେ ଖାଲି ଆଖି ବୁଲାଇ ଯାଉଥିବେ ଠାଏଁ ଦେଖିବେ କିଛି ଲାଲ୍ ସାହିରେ ଲେଖା ଅଛି ସେତକ ପଢ଼ିବା ପରେ ମୋ ମୁହଁକୁ ଅନାଇବେ ଦେଖିବେ ଏକ ବିସ୍ମୟକର ଦୃଶ୍ୟ ମୁଁ ହସୁଥିବି ମନ୍ତ୍ରୀ କହିଲେ ଘାତକ ତାଙ୍କୁ ଟାଣି ନେଇଗଲା ଅଚିରେ ମନ୍ତ୍ରୀଙ୍କ କଟାମୁଣ୍ଡ ଗୋଟାଏ ଥାଳିରେ ସଜା ହୋଇ ସୁଲତାନଙ୍କ ଗାଦି ସାମ୍ନାରେ ଥୁଆ ହେଲା ସୁଲତାନ ମନୋଯୋଗ ସହକାରେ ଖାତାଟିର ପୃଷ୍ଠା ପରେ ପୃଷ୍ଠା ଓଲଟାଇ ଯାଉଥାନ୍ତି ପ୍ରତି ପୃଷ୍ଠା ଉପରେ ଆଖି ବୁଲାଉଥାନ୍ତି ପୃଷ୍ଠାଗୁଡ଼ିକ ପରସ୍ପର ଲାଖି ହୋଇଯାଇଥାନ୍ତି ବୋଲି ସୁଲତାନ ତାଙ୍କ ଅଭ୍ୟାସ ଅନୁସାରେ ବାରମ୍ବାର ନିଜ ଆଙ୍ଗୁଳି ଜିଭରେ ଲଗାଇ ଓଦା କରି ସେସବୁ ଓଲଟାଉଥାନ୍ତି ଅବଶେଷରେ ଲାଲ ସାହିରେ ଲେଖା କେତୋଟି ଧାଡ଼ି ତାଙ୍କ ଆଖିରେ ପଡ଼ିଲା ସେତେବେଳକୁ ତାଙ୍କ ମୁଣ୍ଡ ବୁଲାଇବାକୁ ଆରମ୍ଭ କରିଥାଏ ପୁଣି ସେ ଅନୁଭବ କରୁଥାନ୍ତି ଗୋଟାଏ ଯନ୍ତ୍ରଣା ସେ ଯନ୍ତ୍ରଣା ତୀବ୍ରରୁ ତୀବ୍ରତର ହେଉଥାଏ ତଥାପି ସେ ପଢ଼ିପାରିଲେ ଆରେ ମୁଢ଼ ପ୍ରତି ପୃଷ୍ଠାର ତଳ ଅଂଶରେ ମୁଁ ଲେପି ଦେଇଛି ଭୟଙ୍କର ବିଷ ତୁ ବାରମ୍ବାର ସେ ବିଷ ତୋ ଜୀଭରେ ଲଗାଇଛୁ तोते बर्तमान केही रक्षा परिबे नाही, चालिया मते अनुसरण सुलतान कटामुण आडे अन हठत्न सड हसु आतनाद गरि तुटि पढि तरुण सुलतानर मृत्यु तर उत्तराधिक केही नाहिँ जौँ लोकटी राज्यको सुरक्षा पारिथा विज्ञ मन्त्री निहत এসমাদ পাই মাত্ৰে ৰাজ ক্ষমতালোভী নবাব তা নিজ সৈন্য দল ধৰি ৰাজধানীৰে পহি যায় গাদী অধিকাৰ কৰিনেলা কাঢ়ে সুলতানৰ সবুঠু প্ৰিয় পাত্ৰমিত্ৰ তা শত্ৰুতা কৰবে সেই আশংকাৰে অবিলম্বে হত্যা কলা কহা বাহুল্য মন্ত্ৰী বিৰোধীৰ ষড়যন্ত্ৰকাৰী মানে হিচাপ বিজয়ী নবাবৰ প্ৰথম শিকাৰ